ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସବୁବେଳେ ମାଛ, ଚିକେନ୍ ଏସବୁ ଡେଲି ଡେଲି ଖିଆ ହେଉଛି। ଦିନେ ଦିନେ କିଛି ଅଲଗା ବି କରିବା କି ଖାଇଦେବା କଥା। ତ ଆଜି ମୁଁ ଆଜି ସଣ୍ଡେ ଅଛି, ତ ଆଜି ଭାବିଲି ଚାଲ ଚିଙ୍ଗୁଡ଼ି ଶୁଖୁଆର ବେସର କରିବା। ସେଥିପାଇଁ ମୁଁ ଏଠି ସବୁ ପରିବା ବସି କାଟୁଛି: ଆଳୁ, ସାରୁ, ବାଇଗଣ, କଖାରୁ ଆଉ ଟମାଟୋ, ଏସବୁ ଛୋଟ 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 କରି କାଟିଦେବା। ତାପରେ ଚିଙ୍ଗୁଡ଼ି ଶୁଖୁଆକୁ ଟିକେ ପାଣିରୁ ଆଗ ଭିଜେଇକି ରଖିଦେଇଥିଲି, ତା'ର ମୁଣ୍ଡରୁ ଗଣ୍ଡି ଅଲଗା ହେବାକୁ ଟିକେ ସୁବିଧା ହେବ। ତ ଏବେ ଆଗ ପନିପରିବା ଗୁଡ଼ା ସବୁ ମୁଁ କାଟି ସାରେ, ତାପରେ ଚିଙ୍ଗୁଡ଼ି ଶୁଖୁଆ ବାଛିବି। ଆଉ ତ ତା ପାଇଁ ଟିକେ ଉଷୁମ ପାଣିରେ ସିଏ ବତୁରିକି ଥାଉ। ଆଉ ଏଠି ମୋର ଆଳୁ, ସାରୁ, କଖାରୁ କଟା ସରିଲାଣି। ଏବେ ବାଇଗଣକୁ ବି ସେଇ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିବା, ନହେଲେ ବାଇଗଣ ଗୁଡ଼ା କ'ଣ ମିଶିଯିବ ସେଥିରେ ଆଉ ଭଲ ଲାଗିବନି। ତ ଟିକେ ଟିକେ ବଡ଼ ବଡ଼ କରିକି ରଖିଲେ ଭଲ ଲାଗିବ। ଆଉ ଏଠି ମସଲା ପାଇଁ ମୁଁ ପିଆଜ, ରସୁଣ, ଜିରା, ସୋରିଷ, କଞ୍ଚା ଲଙ୍କା, ଏମିତି ବେସର, ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା, ଯେମିତି ବେସର ଆମର ବଟା ହୁଏ ସେମିତି। ପାଣି ଦବୁ ଗୋଟେ ଜାଗାରେ। ସେମିତି ବେସରର କିଛି କ୍ୱାଣ୍ଟିଟି ନଥାଏ, ଯେତିକି ଜିନିଷ ଅଛି ସେଇ ଅନୁସାରେ ନେଇଯିବେ। ସୋରିଷର ଟିକେ ଭାଗ କମ୍ ଦେଲେ ଭଲ। ମୋତେ ବେସରରେ ସୋରିଷର ଭାଗ ଟିକେ କମ୍ ଭଲ ଲାଗେ। ଆଉ ସେଗୁଡ଼ାକ ସରିଲା ପରେ ମୁଁ ଯେଉଁ ଚିଙ୍ଗୁଡ଼ି ଶୁଖୁଆକୁ ବତୁରେଇକି ରଖିଥିଲି, ଏବେ ତା'ର ମୁଣ୍ଡ ଗଣ୍ଡି ସବୁ ଅଲଗା କରିଦେବା। ସେ ସରିଲା ପରେ ଏବେ ଯିବ ମସଲା ବଟିକା। ମସଲା ବଟା ସରିଲା। ଆଉ ଏଠି ମୋର ଟିକେ ନାକୁ ସ୍କିପ୍ ହେଇଯାଇଛି। ତ ଏଠି ଚୁଙ୍ଗୁଡ଼ି ଶୁଖୁଆଟା ମୁଁ ଭାଜିଦିଏ ଭଲରେ। ତାପରେ ସେଇ କଡ଼େଇରେ ଟିକେ ବେଶୀ, ତ ବେସର ତରକାରୀ ଗୁଡ଼ାକରେ ବେଶୀ ତେଲ ଲାଗେନି। ତ ସେଇ ତେଲରେ ଆଳୁ, ବାଇଗଣ ତାକୁ ଘୋଡ଼େଇ ଘୋଡ଼େଇ ଭାଜିଦେବା, ନହେଲେ କଇଁଚି ହେଇଯିବ ବାଇଗଣ ଗୁଡ଼ା। ଅଳ୍ପ ଟିକେ ଭାଜି ସାରିଲା ପରେ ସେଥିରେ ମସଲା ଦେଇଦେବା। ସେଇ ମସଲା ଆଉ ସେଇ ପରିବାକୁ ସେଇଥିରେ 5-10 ମିନିଟ୍ ପାଇଁ ଟିକେ ପାଣି ଦେଇକି କଷିଦେବା ଭଲରେ। ଆଉ ଯେଉଁଠୁ ମୁଁ ଲଙ୍କା ମେଞ୍ଚେ ଖଣ୍ଡେ ବାଟି ଦେଇଛି, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ସେଥିରେ ଲଙ୍କା ଗୁଣ୍ଡ ନୁହଁ, ଖାଲି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ସେଥିରେ ଘୋଡ଼େଇ ଘୋଡ଼େଇକା ଭାଜିଦେବା। ଆଉ ଏବେ ପାଣିଟା ମରିଗଲାଣି। ଏବେ ସେଥିରେ ଦେଇଦେବା ଚିଙ୍ଗୁଡ଼ି ଶୁଖୁଆ। ତାକୁ ଭାଜିକି ଏବେ ଦେଇଦେବା ସେଥିରେ ପାଣି। ତାକୁ ଭଲ ଭାବରେ ଗୋଳେଇଦେବା। ଏଠି ମଝିରେ ମୁଁ ଦେଖୁଛି ସିଝିଲାଣି କି ନାହିଁ। ପରିବା କେତେ ଅଛି, ଆଉ ମୁଁ ଟିକେ ଟିକେ ଗୋଟେ ଗୋଟେ ପରିବା ଦାବି ଦେଉଛି। ଯେମିତି କଖାରୁଟା ଗୋଟା ଗୋଟା ରହିଲେ ଭଲ ଲାଗିବନି ନା, ଅଲଗା ପରିବା ଗୋଟା ଗୋଟା ରହିଲେ ଭଲ ଲାଗିବ, କିନ୍ତୁ ଯେଉଁ କଖାରୁଟା ପକେଇଛି ସେଇଟା ଗୋଟା ଗୋଟା ରହିଲେ ଭଲ ଲାଗିବନି। ତ ତାକୁ ଟିକେ ମୁଁ ଭଲରେ ମଖାମଖି କରିଦେଉଛି। ଆଉ ଏଠି ମୋର ତରକାରୀ